ବିଭିନ୍ନ ପରୀକ୍ଷାରେ ଆସୁଥିବା ରୂଢ଼ି ଓ ଲୋକବାଣୀ ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଡେଙ୍ଗୁରା ଦେବା ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଘୋଷଣା କରିବା, ଅର୍ଥ ଉପାର୍ଜନ କରିବା, ବିଚାର କରିବା, ସାବଧାନ କରାଇବା। ଡେଙ୍ଗୁରା ଦେବା ଏହାର ଅର୍ଥ କ'ଣ ନା ଘୋଷଣା କରିବା। 2 ନମ୍ବର, ଢୋଲ ପିଟିବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ସତର୍କ ସୂଚନା ଦେବା, ପ୍ରଚାର କରିବା, ଘୋଷଣା କରିବା, ଆତ୍ମଗର୍ବ ହେବା। ଢୋଲ ପିଟିବା ଏହାର ଅର୍ଥ ପ୍ରଚାର କରିବା। 3 ନମ୍ବର କ୍ୱେଶ୍ଚିନ୍, ତାଟି କବାଟ ପଡ଼ିବା ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍, ବର୍ଷା ଆଶଙ୍କାରେ ଦୁଆର ଝରକା ବନ୍ଦ ରହିବା, ଅତ୍ୟଧିକ ଭୟଭୀତ ହେବା, ବାଘ ଭୟରେ ଲୁଚିଯିବା, ଅଧିକ ସମୟ ଶୋଇ ରହିବା। ତାଟି କବାଟ ପଡ଼ିବା ଏହାର ଅର୍ଥ କ'ଣ ନା ଅତ୍ୟଧିକ ଭୟଭୀତ ହେବା। 4 ନମ୍ବର କ୍ୱେଶ୍ଚିନ୍, ତିଳକୁ ତାଳ କରିବା ଏହାର ଅର୍ଥ କ'ଣ? ଅପସନ୍, ବଡ଼ ବଡ଼ କଥା କହିବା, ଆକାଶରୁ କଥା ତୋଳି ଆଣିବା, ସାମାନ୍ୟ କଥାକୁ ବଢ଼ାଇବା, ଆଗ ପଛ ବିଚାର ନ କରିବା। ତିଳକୁ ତାଳ କରିବା ଏହାର ଅର୍ଥ କ'ଣ ହେବ ନା ସାମାନ୍ୟ କଥାକୁ ବଢ଼ାଇବା। 5 ନମ୍ବର କ୍ୱେଶ୍ଚିନ୍, ଥଣ୍ଡା କରିଦେବା ଏହି ରୂଢ଼ି ପ୍ରୟୋଗ କି ଅର୍ଥ ବହନ କରେ? ଅପସନ୍, କୋମଳ କଥା କହି ମନ ମୋହି ନେବା, ସାବାଡ଼ କରିଦେବା, ବୁଝାଇ ସୁଝାଇ ଶାନ୍ତି କରିଦେବା, ଉତ୍ତ୍ୟକ୍ତ ଲୋକକୁ ଧମକ ଦେଖାଇବା। ଥଣ୍ଡା କରିଦେବା ଏହାର ଅର୍ଥ କ'ଣ ହେବ ନା ସାବାଡ଼ କରିଦେବା। 6 ନମ୍ବର କ୍ୱେଶ୍ଚିନ୍, ସେଠି ଅଳକୂଳ ହେଇଯାଇଛି, ସେଟା ହେବ ଥଳକୂଳ ନ ପାଇବା। ଥଳକୂଳ ନ ପାଇବା ଏହି ରୂଢ଼ି ପ୍ରୟୋଗଟି କି ଅର୍ଥ ପ୍ରଯୁକ୍ତ ହୁଏ? ଅପସନ୍, କର୍ତ୍ତବ୍ୟ ସ୍ଥିର କରି ନ ପାରିବା, ବିପଦ ବେଳେ ବୁଦ୍ଧି ହଜିଯିବା, ତୁରନ୍ତ ସିଦ୍ଧାନ୍ତ ନେଇ ନ ପାରିବା, ଅନେକ ସମସ୍ୟା ଘେରରେ ରହିବା। ଥଳକୂଳ ନ ପାଇବା ଏହାର ଅର୍ଥ କ'ଣ ହେବ ନା କର୍ତ୍ତବ୍ୟ ସ୍ଥିର ନ କରିପାରିବା। 7 ନମ୍ବର କ୍ୱେଶ୍ଚିନ୍, ଦାନ୍ତରେ କୁଟା ଦେବା ଏହି ରୂଢ଼ି ପ୍ରୟୋଗଟି କି ଅର୍ଥ ପ୍ରକାଶ କରେ? ଅପସନ୍, ପ୍ରାୟଶ୍ଚିତ କରିବା, ନିଶ୍ଚିନ୍ତ ରହିବା, ଭୋଳିଲା ହେଇଯାଇଛି ଏଇଟା ହେଉଛି ଭୋକିଲା ରହିବା, ତାପରେ ହେଉଛି କ'ଣ ଦୋଷ ମାନିବା। ଦାନ୍ତରେ କୁଟା ଦେବା ଏହାର ଅର୍ଥ କ'ଣ ହେବ ନା ଦୋଷ ମାନିବା। 8 ନମ୍ବର କ୍ୱେଶ୍ଚିନ୍, ନାଡ଼ି ଚିପିବା ଏହି ରୂଢ଼ି ପ୍ରୟୋଗଟି ଅର୍ଥ କ'ଣ? ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଶରୀରର ଉତ୍ତାପ ମାପିବା, ଶକ୍ତି ଆକଳନ କରିବା, ଭଲମନ୍ଦ ବିଚାର କରିବା। ନାଡ଼ି ଚିପିବା ଏହାର ଅର୍ଥ କ'ଣ ନା ଶକ୍ତି ଆକଳନ କରିବା। 9 ନମ୍ବର କ୍ୱେଶ୍ଚିନ୍, ନାହିଁ ଗଡ଼ାଇବା ଏହି ଶବ୍ଦର ଅର୍ଥ କ'ଣ? ଅପସନ୍, ଅଳସୁଆମି ପ୍ରକାଶ କରିବା, ଅକ୍ଷମତା ପ୍ରକାଶ କରିବା, କାମ କରିବାକୁ ଆଗ୍ରହୀ ହେବା, ବହୁ କଷ୍ଟରେ କାମ କରିବାକୁ ରାବିବେ। ନାହିଁ ଗଡ଼ାଇବା ଏହାର ଅର୍ଥ କ'ଣ ନା ଅକ୍ଷମତା ପ୍ରକାଶ କରିବା। 10 ନମ୍ବର କ୍ୱେଶ୍ଚିନ୍, ନାହିରେ ତେଲ ପକାଇ ଶୋଇବା ଏହାର ଅର୍ଥ କ'ଣ? ଅପସନ୍, ଚିନ୍ତାଶୂନ୍ୟ ହେବା, ଅଳସୁଆମି ଯୋଗୁଁ କାମ ଠିକ୍ ସମୟରେ ନ କରିବା, ପେଟ ଥଣ୍ଡା କରିବା, ଆରାମରେ ଶୋଇବା। ନାହିରେ ତେଲ ପକାଇ ଶୋଇବା ଏହାର ଅର୍ଥ କ'ଣ ନା ଚିନ୍ତାଶୂନ୍ୟ ହେବା। 11 ନମ୍ବର କ୍ୱେଶ୍ଚିନ୍, ନିଜ ଗୋଡ଼ରେ ଛିଡ଼ା ହେବା ଏହାର ଅର୍ଥ କ'ଣ? ମନ ଇଚ୍ଛା କାମ କରିବା, ଅନାମିଆ ହେବା, ବ୍ୟଭିଚାରୀ ହେବା ନା ସ୍ୱଭାବାବଲମ୍ବିନୀ ହେବା। ନିଜ ଗୋଡ଼ରେ ଛିଡ଼ା ହେବା ଏହାର ଅର୍ଥ କ'ଣ ହେବ ନା ସ୍ୱଭାବାବଲମ୍ବୀ ହେବା। 12 ନମ୍ବର କ୍ୱେଶ୍ଚିନ୍, ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଏହି ରୂଢ଼ି ପ୍ରୟୋଗକୁ କି ଅର୍ଥରେ ହୁଏ? ଅପସନ୍, ଅବସ୍ଥା ଅସମ୍ଭାଳ ହେବା, ପ୍ରଥମ ଚେଷ୍ଟା ନ କରିବା, ଚେଷ୍ଟା ନ କରି ଅସହାୟତା ପ୍ରକାଶ କରିବା, ଅଣାୟର ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅବସ୍ଥା ଅସମ୍ଭାଳ ହେବା। 13 ନମ୍ବର କ୍ୱେଶ୍ଚିନ୍, ପରମୁଣ୍ଡରେ ନଡ଼ିଆ ବାଡ଼େଇବା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଉଲ୍ଲେଖ କର। ଅପସନ୍, ଚତୁର ବ୍ୟକ୍ତି ଭଳି କାର୍ଯ୍ୟ କରିବା, ଅନ୍ୟ ଦ୍ୱାରା ନିଜ କାମ କରାଇବା, ଅନ୍ୟ ବ୍ୟକ୍ତିକୁ ବିଶ୍ୱାସକୁ ନେବା, ଅନ୍ୟ ସହିତ ସବୁ ବସ୍ତିରେ ଚଳିପାରିବା ଚଳିପରି। ପରମୁଣ୍ଡରେ ନଡ଼ିଆ ପିଟିବା, ଅନ୍ୟ ଦ୍ୱାରା ନିଜ କାମ କରେଇ ନେବା। 14 ନମ୍ବର କ୍ୱେଶ୍ଚିନ୍, ପାଣି ଛଡ଼ାଇବା। ଏହି ରୂଢ଼ି ପ୍ରୟୋଗର ପ୍ରକୃତ ଅର୍ଥ କ'ଣ? ଅପସନ୍, ପାଣିରେ ପକାଇବା, ଆଶା ନ ରଖିବା, କେବଳ ପାଣିରେ ପୂଜା କାର୍ଯ୍ୟ କରିବା, ଠାକୁରଙ୍କୁ ସମର୍ପଣ କରିବା। ପାଣି ଛଡ଼େଇବା, ଏହାର ଅର୍ଥ କ'ଣ ହେବ ନା ଆଶା ନ ରଖିବା। 15 ନମ୍ବର କ୍ୱେଶ୍ଚିନ୍, ପାଣି ନ ଗଳିବା। ଏହାର ଅର୍ଥ କ'ଣ? ଅପସନ୍, ଛିଦ୍ରହୀନ ପତ୍ର, ସୁରକ୍ଷିତ ପାତ୍ର, ନିଖୁଣ ନିର୍ମାଣ, ନିବିଡ଼ ସମ୍ପର୍କ। ପାଣି ନ ଗଳିବା, ଏହାର ଉତ୍ତର କ'ଣ ହେବ ନା ନିବିଡ଼ ସମ୍ପର୍କ। 16 ନମ୍ବର କ୍ୱେଶ୍ଚିନ୍, ପାଣି ପିଏଇବା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଅପସନ୍, ହିଂସା କରିବା, ଅତି ସୁବିଧାରେ ପକାଇବା, ଅତି ଅସୁବିଧାରେ ପକାଇବା, ଅହନ୍ତା ରଖିବା, ଈର୍ଷାପରାୟଣ ହେବା। ପାଣି ପିଆଇବା, ଏହାର ଅର୍ଥ କ'ଣ ହେବ ନା ଅତି ଅସୁବିଧାରେ ପକାଇବା। 17 ନମ୍ବର କ୍ୱେଶ୍ଚିନ୍, ଫତେଇ ହେବା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଅପସନ୍, କୁଡ଼େ କହିବା, ଗୁଡ଼େ କହିବା, ବାରମ୍ବାର ପଚାରିବା, ସବୁବେଳେ ପାଟି କରିବା, ଅନ୍ୟକୁ ବ୍ୟତିବ୍ୟସ୍ତ। ଏହାର ଉତ୍ତର କ'ଣ ହେବ ନା ବାରମ୍ବାର ପଚାରିବା। 18 ନମ୍ବର କ୍ୱେଶ୍ଚିନ୍, ଫସର ଫାଟିବା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ସିନ୍ଦୁର ଫାଟିବା, ସକଳ ଆରମ୍ଭ ହେବା, ବ୍ୟର୍ଥ ହେବା ନା ଅନ୍ୟ କିଛି। ଫସର ଫାଟିବା, ଏହାର ଅର୍ଥ କ'ଣ ନା ବ୍ୟର୍ଥ ହେବା। 19 ନମ୍ବର କ୍ୱେଶ୍ଚିନ୍, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ମଉକା ମିଳିଯିବା, କପାଳିଆ, ଇଚ୍ଛାନୁସାରେ ସୁଯୋଗ ମିଳିଯିବା ନା ସୁଯୋଗ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏହାର ଅର୍ଥ କ'ଣ ହେବ ନା ଇଚ୍ଛା ଅନୁସାରେ ସୁଯୋଗ ମିଳିବା। 20 ନମ୍ବର କ୍ୱେଶ୍ଚିନ୍, ବିଷଦାନ୍ତ ଭାଙ୍ଗିବା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ବିଷମୁକ୍ତ କରିବା, ଶକ୍ତିହୀନ କରିବା, ହିଂସ୍ର ନ କରାଇବା ନା ଅନ୍ୟ କିଛି। ବିଷଦାନ୍ତ ଭାଙ୍ଗିବା, ଏହାର ଅର୍ଥ କ'ଣ ନା ଶକ୍ତିହୀନ କରାଇବା। 21 ନମ୍ବର କ୍ୱେଶ୍ଚିନ୍, ଭାଲୁ ଧରାଇବା। ଏହି ରୂଢ଼ି ପ୍ରୟୋଗର ଅର୍ଥ କ'ଣ? ଅପସନ୍, ଦାୟିତ୍ୱ ମୁକ୍ତ ହେବା, ବିପଦରେ ପକାଇବା, ଦାୟିତ୍ୱ ଦେଇ ଖସିଯିବା, ସୁବିଧାବାଦୀ ହେବା। ଏହାର ଉତ୍ତର କ'ଣ ହେବ ନା ବିପଦରେ ପକାଇବା, ଭାଲୁ ଧରାଇବା। 20 ନମ୍ବର କ୍ୱେଶ୍ଚିନ୍, ଭୁଆଁ ବୁଲାଇବା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍, ଏଣୁ ତେଣୁ କହି ଠକିବା, ବାରମ୍ବାର ଦୌଡ଼େଇବା, କାମ ଶେଷ ନ କରିବା, ନିର୍ଦ୍ଦିଷ୍ଟ ଭାବେ କିଛି ନ କହିକି ନ କହିବା କିଛି। ଭୁଆଁ ବୁଲାଇବା, ଏହାର ଅର୍ଥ କ'ଣ ହେବ ନା ଏଣୁ ତେଣୁ କିଛି କହି ଠକିବା। 23 ନମ୍ବର କ୍ୱେଶ୍ଚିନ୍, ଭୂତ ଖାଇବା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍, ଠିକ୍ କାମରେ ବିନିଯୋଗ ନ କରିବା, ପର ପାଇଁ ସାଇତି ରଖିବା, ପର ଉପଭୋଗ କରିବା, ପରକୁ ଦେଇ ଖୁସି ହେବା। ଭୂତ ଖାଇବା, ପର ପାଇଁ ସାଇତି ରଖିବା, ଏହାର ହେଉଛି ସଠିକ୍ ଉତ୍ତର। 24 ନମ୍ବର କ୍ୱେଶ୍ଚିନ୍, ମଠରେ ଖାଇବା। ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍, ପର ଉପରେ ଖାଇ ଦାୟିତ୍ୱହୀନତା ହେବା, ମଠରେ ରହି ବାହାର ଦୁନିଆ କଥା ଜାଣିବା, ମଠରେ ରହି ଅଳସୁଆ ହେବା ନା ସ୍ୱାର୍ଥପର ହେବା। ମଠରେ ଖାଇବା, ଏହାର ଉତ୍ତର କ'ଣ ହେବ ନା ପର ଉପରେ ଖାଇ ଦାୟିତ୍ୱହୀନ ହେବା। 25 ନମ୍ବର କ୍ୱେଶ୍ଚିନ୍, ମାଛ ତେଲରେ ମାଛ ଭାଜିବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍, ସର୍ବନାଶ ହେବା, ବିନା ଖର୍ଚ୍ଚରେ ସୁବିଧା ହାତେଇବା, ସୁବିଧାରେ ଭଣ୍ଡିବା, ବିନା ପରିଶ୍ରମରେ ସବୁ ସୁବିଧା ଆଶା। ମାଛ ତେଲରେ ମାଛ ଭାଜିବା, ଏହାର ଅର୍ଥ କ'ଣ ନା ବିନା ଖର୍ଚ୍ଚରେ ସୁବିଧା ହାତେଇବା। 26 ନମ୍ବର କ୍ୱେଶ୍ଚିନ୍, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍, ବ୍ୟତିବ୍ୟସ୍ତ ହେବା, ଚିନ୍ତାରେ ଘାରି ହେବା, ଯନ୍ତ୍ରଣାରେ କାତର ହେବା, ପ୍ରତିକାର ପାଇଁ ବୁଦ୍ଧି ଖଟାଇବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହାର ଅର୍ଥ କ'ଣ ନା ଚିନ୍ତାରେ ଘାରି ହେବା। 27 ନମ୍ବର କ୍ୱେଶ୍ଚିନ୍, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅତ୍ୟଧିକ ଗରମ ଅସହ୍ୟ ହେବା, ତଣ୍ଟି ଶୁଖିଯିବା, ଅତ୍ୟଧିକ ପରିଶ୍ରମ ହେତୁ ହାଲିଆ ହୋଇଯିବା, କଠିନ ପରିଶ୍ରମ କରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ଅର୍ଥ କ'ଣ ନା କଠିନ ପରିଶ୍ରମ କରିବା। 28 ନମ୍ବର କ୍ୱେଶ୍ଚିନ୍, ମୁହଁ ବଢ଼ାଇବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଅପସନ୍, ବିରାଡ଼ି ବିଗାଡ଼ି ଦେବା, ପ୍ରଶ୍ରୟ ଦେବା, ବାରଣ ନ କରିବା, ତାଗିଦ ନ କରିବା। ମୁହଁ ବଢ଼ାଇବା, ଏହାର ଅର୍ଥ କ'ଣ ନା ପ୍ରଶ୍ରୟ ଦେବା। 29 ନମ୍ବର କ୍ୱେଶ୍ଚିନ୍, ମୁତରେ ଦୀପ ଜାଳିବା, ଏହି ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ଇଚ୍ଛା ମତେ କାର୍ଯ୍ୟ ହେବା, କପାଳ ଅନୁସାରେ କାର୍ଯ୍ୟ କରିବା, କପାଳକୁ ପ୍ରଶଂସା କରିବା ନା ଅନ୍ୟ କିଛି। ମୁତରେ ଦୀପ ଜାଳିବା, ଏହାର ଉତ୍ତର କ'ଣ ହେବ ନା ଇଚ୍ଛା ମତେ କାର୍ଯ୍ୟ ହେବା। 30 ନମ୍ବର କ୍ୱେଶ୍ଚିନ୍, ରକ୍ତ ଚାଉଳ ଚୋବାଇବା, ଏହି ରୂଢ଼ି ପ୍ରୟୋଗର କି ଅର୍ଥ ପ୍ରକାଶ କରେ? ଅପସନ୍, ହିଂସାରେ ଜଳିଯିବା, ଅତ୍ୟଧିକ ରାଗିଯିବା, ପରର ମନ୍ଦ ପାଞ୍ଚିବା ନା ଅନ୍ୟକୁ ଘୃଣା କରିବା। ରକ୍ତ ଚାଉଳ ଚୋବାଇବା, ଏହାର ଉତ୍ତର କ'ଣ ହେବ ନା ଅତ୍ୟଧିକ ରାଗିଯିବା। 31 ନମ୍ବର କ୍ୱେଶ୍ଚିନ୍, ରାଜଯୋଗ ପଡ଼ିବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ଭାଗ୍ୟଶାଳୀ ହେବା, ସୁବିଧା ପାଇଯିବା, ପରିଶ୍ରମ ଅନୁସାରେ ଫଳ ମିଳିବା ନା ସୌଭାଗ୍ୟ ଉଦୟ ହେବା। ରାଜଯୋଗ ପଡ଼ିବା, ଏହାର ଉତ୍ତର କ'ଣ ହେବ ନା ସୌଭାଗ୍ୟ ଉଦୟ ହେବା। 32 ନମ୍ବର କ୍ୱେଶ୍ଚିନ୍, ଶଗଡ଼ ଗୋଳାରେ ଚାଲିବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ସିଧା ସିଧା ଚାଲିବା, ଅନ୍ୟକୁ ଅନୁସରଣ କରିବା, ପରମ୍ପରା ଅନୁସରଣ କରିବା, ପ୍ରଚଳିତ ପ୍ରଥାକୁ ଅସ୍ୱୀକାର କରିବା। ଶଗଡ଼ ଗୋଳାରେ ଚାଲିବା, ଏହାର ଅର୍ଥ କ'ଣ ନା ପରମ୍ପରା ଅନୁସରଣ କରିବା। 33 ନମ୍ବର କ୍ୱେଶ୍ଚିନ୍, ଶତମୁଖ ହେବା, ଏହି ରୂଢ଼ି ପ୍ରୟୋଗ କେଉଁ ଅର୍ଥ ପ୍ରକାଶ କରେ? କ୍ରମ ପ୍ରଶଂସା କରିବା, ଅଧିକ କରି କହିବା, ଦୋଷଗୁଣ ବଖାଣିବା, ଅନ୍ୟ କିଛି। ଶତମୁଖ ହେବା, ଏହାର ଅର୍ଥ କ'ଣ ନା ଅଧିକ କରି କହିବା। 34 ନମ୍ବର କ୍ୱେଶ୍ଚିନ୍, ଶନି ଚଢ଼ିବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ଅନିଷ୍ଟ ବା କ୍ଷତି ଆରମ୍ଭ ହେବା, ଶନି ରାଶି ଅଶୁଭ କାରଣ, ଅଶୁଭ ଗ୍ରହ କ୍ଷତିକାରକ, ଶୁଭ ଅଶୁଭ ଫଳ ମିଳିବା। ଶନି ଚଢ଼ିବା, ଏହାର ଅର୍ଥ କ'ଣ ହେବ ନା ଅନିଷ୍ଟ ବା କ୍ଷତି ଆରମ୍ଭ ହେବା। 35 ନମ୍ବର କ୍ୱେଶ୍ଚିନ୍, ସଜ ମାଛରେ ପୋକ ପକାଇବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ନିନ୍ଦା ଗାନ କରିବା, ଭଲକୁ ଅକାରଣରେ ମନ୍ଦ କରିବା, ଭଲ ଗୁଣ ନ ଚିହ୍ନିବା, ଭଲ ଲୋକଙ୍କୁ ପ୍ରଶଂସା ନ କରିବା। ସଜ ମାଛରେ ପୋକ ପକାଇବା, ଏହାର ଅର୍ଥ କ'ଣ ନା ଭଲକୁ ଅକାରଣରେ ମନ୍ଦ କରିବା। 36 ନମ୍ବର, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ଅଳ୍ପ ପରିଶ୍ରମ ଅଧିକ ଫଳ ଦେବା, କଠିନ ପରିଶ୍ରମ ଫଳ ଦିଏ, ସାମାନ୍ୟ କଥାରୁ ବଡ଼ ଘଟଣା ଘଟିବା, ଲାଭଠାରୁ କ୍ଷତି ବଳିଯିବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଏହାର ଉତ୍ତର କ'ଣ ହେବ ନା ସାମାନ୍ୟ କଥାରୁ ବଡ଼ ଘଟଣା ଘଟିବା। 37 ନମ୍ବର କ୍ୱେଶ୍ଚିନ୍, ସ୍ୱର୍ଗରୁ ତୁଳି ଆଣିବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ବଡ଼ ବଡ଼ କଥା କହିବା, କିଛି ନ ବୁଝି ଗୁଡ଼ାଇ କହିବା, ଉପର ଠାଉରିଆ କଥା, ମନରୁ ଗଢ଼ି କହିବା। ସ୍ୱର୍ଗରୁ ତୁଳି ଆଣିବା, ଏହାର ଉତ୍ତର କ'ଣ ହେବ ନା ମନରୁ ଗଢ଼ି କହିବା। 38 ନମ୍ବର କ୍ୱେଶ୍ଚିନ୍, ହରଡ଼ ଘଣାରେ ପଡ଼ିବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ଜଟିଳ ଅବସ୍ଥାରେ ପଡ଼ିବା, ଦୁର୍ଭାଗ୍ୟର ଶିକାର ହେବା, ବିପଦରେ ପଡ଼ି ବୁଦ୍ଧି ନ ଦିଶିବା, ବିଚଳିତ ହେବା। ହରଡ଼ ଘଣାରେ ପଡ଼ିବା, ଏହାର ଉତ୍ତର ହେବ ଜଟିଳ ଅବସ୍ଥାରେ ପଡ଼ିବା। 39 ନମ୍ବର କ୍ୱେଶ୍ଚିନ୍, ହାତ ଟେକିଦେବା, ଏହି ରୂଢ଼ି ପ୍ରୟୋଗ କି ଅର୍ଥ ପ୍ରକାଶ କରେ? ଅପସନ୍, ନମସ୍କାର କରିବା, ଠାକୁରଙ୍କୁ ଭକ୍ତି ପ୍ରଦର୍ଶନ କରିବା, ଆତ୍ମସମର୍ପଣ କରିବା, ବିଚଳିତ ହେବା। ହାତ ଟେକିବା, ଏହି ରୂଢ଼ିର ଅର୍ଥ କ'ଣ ନା ଆତ୍ମସମର୍ପଣ କରିବା। ଆଜିର ଶେଷ ପ୍ରଶ୍ନ, ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଏହି ରୂଢ଼ିର ଅର୍ଥ କ'ଣ? ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା। ଅପସନ୍, ବିନା ଲାଭରେ ଖଟିବା, ବେକାର ପରିଶ୍ରମ କରିବା, ଅଯଥା ଅନ୍ୟ ପାଇଁ ପରିଶ୍ରମ କରିବା, ଅଯଥା ପରିଶ୍ରମ ପାଇଁ ଫଳ ମିଳିବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ଏହାର ଅର୍ଥ କ'ଣ ନା ଅଯଥା ଅନ୍ୟ ପାଇଁ ପରିଶ୍ରମ କରିବା।